ନମସ୍କାର, ମୁଁ ସଙ୍ଗୀତା। ଆପଣ ଦେଖୁଛନ୍ତି ମୋଟିଭେସନାଲ୍ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ଜାଣିବା, ଖରାପ କୂଟ ଏବଂ ବିଶ୍ୱାସଘାତକ ମଣିଷକୁ କ'ଣ ପାଇଁ କ୍ଷମା କରିଦେବା ଉଚିତ। ଜୀବନର ପ୍ରତିଟି ସ୍ତରରେ ବେଳେବେଳେ କିଛି ଲୋକ ଆମ ସହ ଯୋଡ଼ି ହୋଇଯାଆନ୍ତି। ମାତ୍ର ସେମାନେ ଆମ ସହ ରହି ମଧ୍ୟ ଆମର ଅନିଷ୍ଟ, ଖରାପ ଏବଂ ମନ୍ଦ ସବୁବେଳେ ପାଞ୍ଚୁଥାନ୍ତି। ଏମିତି ଲୋକ ତ ଆପଣଙ୍କ ଜୀବନରେ ନିଶ୍ଚୟ ଆସିଥିବେ। ଯଦି ଏଭଳି ଲୋକ ସହ ଆପଣ କେବେ ମିଶିଛନ୍ତି, ତେବେ ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ, କାରଣ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି କଥା କହିବି, ଯାହା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଖରାପ ଚିନ୍ତାଧାରା ବା ମନ୍ଦ ଉଦ୍ଦେଶ୍ୟ ଥିବା ଲୋକଙ୍କୁ କିପରି ଆପଣ ହ୍ୟାଣ୍ଡେଲ୍ କରିବେ? ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୋଟିଭେସନାଲ୍ ସଙ୍ଗୀତା ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଏପରି କିଛି ମୋଟିଭେସନାଲ୍ ତଥ୍ୟ ଦେବି, ଯାହା ଆପଣଙ୍କ ଦୈନନ୍ଦିନ ଜୀବନରେ ସୁନ୍ଦର ଜୀବନଯାପନ କରିବା ପାଇଁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣଙ୍କ ପାଇଁ କିଏ ଖରାପ ଚିନ୍ତା କରୁଛି, ଆପଣ ସେଇଟା ଜାଣି ମଧ୍ୟ ପାରୁଛନ୍ତି, ତେବେ ଆପଣ ସେମିତି ଲୋକଙ୍କୁ କ୍ଷମା କରିବା ଅଭ୍ୟାସ କରନ୍ତୁ। ଆଜ୍ଞା, ମୁଁ ଆପଣଙ୍କୁ ଏଥିପାଇଁ କହୁନି ଯେ ସେ ଲୋକ ଠିକ୍ କରୁଛି। ଏଥିପାଇଁ କହୁଛି, ଆପଣ ଯଦି ଖରାପ ପ୍ରଚାର କରୁଥିବା ଲୋକ ବିଷୟରେ ସବୁବେଳେ ଭାବିବେ, ତେବେ ଆପଣଙ୍କ ଜୀବନରେ ନକାରାତ୍ମକ ବା ନେଗେଟିଭ୍ ଲେୟାର ତିଆରି ହେବ, ଯେଉଁଟା ଆପଣଙ୍କ ଚାରିପାଖରେ ଥିବା ସୁନ୍ଦର ପରିବେଶ ଉପରେ ଖରାପ ପ୍ରଭାବ ପକାଇବ। ଥରେ ଭାବନ୍ତୁ, ଆପଣ ରେଡ୍ ଚଷମା ପିନ୍ଧିଲେ ଆପଣଙ୍କୁ ସବୁ ଜିନିଷ ରେଡ୍ ଦେଖାଯାଏ। ମାତ୍ର ବାସ୍ତବରେ କ'ଣ ଆପଣ ଦେଖୁଥିବା ଜିନିଷ ଗୁଡ଼ିକ ରେଡ୍ ଥାଏ? ଠିକ୍ ସେମିତି ଆପଣ ଯଦି ନିଜ ମାଇଣ୍ଡରେ କାହା ପ୍ରତି ନେଗେଟିଭ୍ ଚିନ୍ତା ରଖିବେ, ତେବେ ଆପଣ ମଧ୍ୟ ଆପଣଙ୍କ ଚାରିପାଖରେ ଥିବା ଭଲ ମଣିଷକୁ ଭୁଲ ବୁଝିବେ। ସେଥିପାଇଁ ଯଦି କିଏ ଆପଣଙ୍କ ଖରାପ ଚିନ୍ତା କରୁଥାଏ, ବଦନାମ କରୁଥାଏ, ଆପଣଙ୍କ ବିଷୟରେ ଅପପ୍ରଚାର କରୁଥାଏ, ସେଇ ମୁହୂର୍ତ୍ତରୁ ସେଇ ଲୋକକୁ କ୍ଷମା କରନ୍ତୁ। ସେମିତି ଲୋକ କ୍ଷମା ପାଇଁ ଯୋଗ୍ୟ ନୁହେଁ ସତ, ତଥାପି ନିଜ ଶାନ୍ତି ଏବଂ ବଡ଼ପଣ ପାଇଁ ସେହି ଲୋକକୁ କ୍ଷମା କରିଦିଅନ୍ତୁ। ଏହା ଥରେ କରି ଦେଖନ୍ତୁ, ଦେଖିବେ ଆପଣ କେତେ ଶାନ୍ତିରେ ରହିପାରିବେ ଏବଂ ଆପଣଙ୍କ ସହ ବିଶ୍ୱାସଘାତକ କରୁଥିବା ମଣିଷଟି ଏହା ଦେଖି ହିଁ ନିଜ ଭୁଲ ନିଶ୍ଚୟ ବୁଝିପାରୁଥିବ। ଆଶା କରୁଛି, ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣଙ୍କ ଜୀବନକୁ ଏହା ଖୁସି ଭରିବାରେ ସାହାଯ୍ୟ କରିବ ବୋଲି ମୁଁ କାମନା କରୁଛି। କ୍ଷମା କରିବାକୁ ନେଇ ପ୍ରସ୍ତୁତ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ, ଯାହା ମୋତେ ନୂତନ ଭିଡ଼ିଓ ପ୍ରସ୍ତୁତ କରିବାରେ ଉତ୍ସାହ ଦେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ମୋର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ ଅପ୍ କରନ୍ତୁ। ଡେସ୍କ୍ରିପସନରେ ଏହାର ଲିଙ୍କ ଆପଣ ପାଇପାରିବେ। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ସୁନ୍ଦର ମୋଟିଭେସନାଲ୍ ତଥ୍ୟକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।